ଜୀବନରେ ଚାଲୁଥିବା ପ୍ରତ୍ୟେକ ଖରାପ ସମୟର ଗୋଟିଏ ଭଲ ଗୁଣ ହେଉଛି, ଏହା ଦୁଃଖ ସିନା ଦିଏ, କିନ୍ତୁ କିଛି ବହୁରୂପୀ ଲୋକଙ୍କ ମୁଖା ଖୋଲିଦିଏ। ଯେଉଁମାନେ ତୁମ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି ନା, ସେମାନେ ତୁମର ବଡ଼ ବଡ଼ ଭୁଲ ବି କ୍ଷମା କରିଦିଅନ୍ତି। ଆଉ ଯେଉଁମାନେ ତୁମ ସହିତ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ସେମାନେ ତୁମର ଛୋଟ ଛୋଟ କଥାରୁ ବି ଭୁଲ ବାହାର କରିନିଅନ୍ତି। ଜୀବନରେ ଏମିତି ବହୁତ କମ୍ ଲୋକ ମିଳନ୍ତି, ଯେଉଁଠି ସେମାନେ ଅଜଣା ଲୋକ ହେଲେ ମଧ୍ୟ ତାଙ୍କଠାରୁ ସ୍ନେହ, ଶ୍ରଦ୍ଧା ଓ ଆଦର ବହୁତ ମାତ୍ରାରେ ମିଳିଥାଏ। ସମ୍ପର୍କରେ କେବେ ବି ଭୁଲ ବ୍ୟବହାର କରନ୍ତୁ ନାହିଁ, କାରଣ ନୂଆ ସମ୍ପର୍କ ତ ଗଢ଼ି ହେବ, କିନ୍ତୁ ଭଲ ଲୋକ ଜୀବନରେ ବାରମ୍ବାର ଆସିବେ ନାହିଁ। ପ୍ରକୃତ ସମ୍ପର୍କ ଜୀବନରେ କେବେ ବି ସରିନଥାଏ। କଥା ନହେଲେ ମଧ୍ୟ ଆମ ଆଖିରେ ରହିଥାଏ, ଆଖିରୁ ଦୂରେଇ ଗଲେ ମଧ୍ୟ ମନରେ ରହିଥାଏ। ମଣିଷର ଭୁଲକୁ ଧରି ସମ୍ପର୍କ ଭାଙ୍ଗିଦେବା ବହୁତ ସହଜ ହୋଇଥାଏ, କିନ୍ତୁ ମଣିଷର ଭୁଲକୁ ସୁଧାରି ସମ୍ପର୍କରେ ସୁଧାର ଆଣିବା ବଡ଼ପଣର କଥା ହୋଇଥାଏ। ସମ୍ପର୍କକୁ ସମ୍ମାନ ଦେଲେ ହିଁ ଆପଣ ସମ୍ମାନ ପାଇବେ, ନହେଲେ ଏମିତି ଗୋଟିଏ ଦିନ ଆସିବ, ସମ୍ପର୍କ ତ ଥିବ, କିନ୍ତୁ ଆପଣାର କେହି ନଥିବେ। ନିଜର ଖୁସି ପାଇଁ ଅନ୍ୟକୁ ହରାଇବା ବହୁତ ସହଜ ହୋଇଥାଏ, କିନ୍ତୁ ଅନ୍ୟର ଖୁସି ପାଇଁ ନିଜେ ହାରିଯିବା ବହୁତ କଷ୍ଟ ହୋଇଥାଏ। କାହିଁକି ନା ମଣିଷ ଏଠି କେବଳ ନିଜ ବିଷୟରେ ଭାବିବାକୁ ଭଲ ପାଏ, ଅନ୍ୟ ବିଷୟରେ ନୁହେଁ। ଏ ଗୋଟିଏ କଥା ମନେ ରଖିବେ, ହଜିଯାଇଥିବା ସୂର୍ଯ୍ୟକୁ ଫେରି ପାଇବାକୁ 12 ଘଣ୍ଟା ସମୟ ଲାଗେ, କିନ୍ତୁ ହଜିଯାଇଥିବା ବିଶ୍ୱାସକୁ ସାରା ଜୀବନ ଅପେକ୍ଷା କଲେ ବି ଫେରି ପାଇ ହୁଏ ନାହିଁ।